ছাত্ৰ আন্দোলনক নি বাংলাদেশৰ হিংসা পৰে ৰাজনৈতিক অস্থিতা কাৰণ এই অনুপ্ৰৱেশকাৰী আশংকা বঢ়িছে অলপ ওড়িশাৰ উপকূলৱৰ্তী অঞ্চল বা জিলা গুড়ি হাই আলৰ্ট ৰখা যায় ইয়াৰ ভিতৰত গোটেই বৰ চিত্ৰ সামনা আছু যে বাংলাদেশৰ হিংসা ঘট ঘটু যোটি হিন্দুৰ হিন্দু ব্যক্তিৎ হিন্দু ভাভ সৈতে জড়িত থকা ভগৱানক আঘাত কৰা যাওঁ ইন্দা কৰিছে বিশ্ব হিন্দু পৰিষদ আম সৈত ଆଉ ବିଶ୍ୱ ହିନ୍ଦୁ ପରିଷଦର ଉମାଶଙ୍କର ଆଚାର୍ଯ୍ୟ ଅଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିବା ଆଜ୍ଞା ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଛାତ୍ର ଆନ୍ଦୋଳନର ହିଂସା ପରେ ରାଜନୈତିକ ଅସ୍ଥିରତା ତା ଭିତରେ ହିନ୍ଦୁ ବ୍ୟକ୍ତି ଏବଂ ଭଗବାନଙ୍କୁ ଆଘାତ ପହଞ୍ଚାଇବା ଦେଖନ୍ତୁ ବର୍ତ୍ତମାନ ବାଂଲାଦେଶରେ ଯେଉଁ ପ୍ରକାର ରାଜନୈତିକ ଅସ୍ଥିରତା ଏବଂ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ଚାଲିଛି ତାକୁ ବିଶ୍ୱ ହିନ୍ଦୁ ଉପରେ ଦୃଢ଼ ଅସ୍ତ୍ର ନିନ୍ଦା କରୁଛି ସବୁଠୁ ଦୁଃଖ କ୍ଷୋଭର ବିଷୟ ଯେ ଓଡ଼ିଆର ପ୍ରାଣକେନ୍ଦ୍ର ପ୍ରାଣବିନ୍ଦୁ ଜଗତର ନାଥ ପ୍ରଭୁ ଜଗନ୍ନାଥ ତାଙ୍କର ମୂର୍ତ୍ତିକୁ ଦଗ୍ଧ କରିବା ଏ ଏକ ବହୁତ ଦୁର୍ଭାଗ୍ୟର ବିଷୟ ଦୁର୍ଭାଗ୍ୟଜନକ ବିଷୟ ତାକୁ ବିଶ୍ୱ ହିନ୍ଦୁତ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଉତ୍କଳ ପୂର୍ବ ପ୍ରାନ୍ତର ସମସ୍ତ ଗୋଟେ ଗୋଟିଏ ଓଡ଼ିଆ ଏଥିପାଇଁ ଦୁଃଖିତ ବ୍ୟଥିତ ତାକୁ ବିଶ୍ୱ ହିନ୍ଦୁ ଆହୁରି ଥର ନିନ୍ଦା କରୁଛି ଆଉ ଯେଉଁ ପ୍ରକାର ଏ ଯେଉଁ ରାଜନୈତିକ ଅର୍ଥନୈତିକ ଯେଉଁ ପ୍ରକାର ଅତ୍ୟାଚାର ଚାଲିଛି ଆମର ହିନ୍ଦୁମାନଙ୍କ ଉପରେ বাংলা দেশের ইয়া পছরে আমি অনুভব করুচুয়া পশ্চিত আইএসআই এবং পাকিান ষড়যন্ত্র রয়েছে তাকে আমি দৃঢ়ভাবে নিদা করছু দেখুন আমি ভারত সরকার আমি নবেদন করুচু যে প্রকার অস্থিরতা দেখা যাই এবং আমার সংখ্যালঘু হিন্দু মানুষ যে অত্যাচার হচ্ছে আমি ভারত সরকারকে নেদন করুচু সেটার বাংলাদেশ যেতে সংখ্যাালঘু হিন্দু হুয়ু খ্ৰীষ্টান হুন্তু বৌদ্ধ হুন্তু জৈন হুন্তু সমস্তৰ নিৰাপত্তা ব্যৱস্থা কৰিব যা যাহািব যা যা সুচিতিত ব্যৱস্থা হৈ পাৰিব ভাৰত চৰকাৰক আমি নিবেদন কৰিছোঁ তাৰপিছত চেষ্টিত হ'ব বাংলাদেশৰ সীমান্তক লাগি ওড়াৰীমান ৰ খালি যে জলপথ নোহোৱে তলপথৰ নাই নথপাৰিবা কিন্তু জলপথৰ অধিক সংযোগন ৰ আজি যেত হিংসা হয়েছে অনুপ্রবেশকারী আশঙ্কা দেখা দেছে কিন্তু ই পূর্বর অনুপ্রবেশকারী আসছেন ওড়শার অনেক জেলারই কেন্দ্রাপড়া ভদ্রক বালেশ্বর এটি বাংলাদেশি মানে পূর্ব রয়েছেন তো যেতবাদি এমনি হিংসা দিয়েছে দেখা দিয়েছে তবে ওড়শার সেমিতি কিছু স্থিতি উপুজি বলে আপনি আশঙ্কা করছেন কি আজি বাংলাদেশের ঘটনা ঘটে সেই সবুক ওড়শার লোক ভারতের লোক ব্যথিত অধুন দুর্ভাগ্যর বিষয় তৎকালীন যে সরকার তা বারম্বার বিশ্ব হিন্দু পরিষদ বজরঙ্গল সংঘ পর বারম্বার আমি এপ সচেতন করেছু বারম্বার মেমোরাণম দিচ্ছু বারম্বার ভেটিছু তৎকাল মুখ্যমন্ত্রী জনাইছ বিষয় কিন্তু যা তো ঘটনা ঘটিছি এবে যে পরিস্থিতি দেখা দিয়েছি আমি ওড়শা সরকারকে নিবেদন করছু উপকূলবর্তী এরিয়া বা সমুদ্র তটবর্তী এরিয়া যেমি রা ভদ্রক কুয়ু বালেশ্বর কুতু এপটে ব্রহ্মগি কুয়তু କୋଣାର୍କ କୁହନ୍ତୁ ଅସ୍ତରଙ୍ଗ କୁହନ୍ତୁ କେନ୍ଦ୍ରାପଡ଼ା କୁହନ୍ତୁ ଏସବୁ ଜାଗାରେ ବହୁଳ ପରିମାଣରେ ଅନୁପ୍ରବେଶକାରୀ ଭର୍ତ୍ତି ହୋଇକି ଅଛନ୍ତି ଏବଂ ପ୍ରତ୍ୟେକ ଦିନ ଆମରି ହିନ୍ଦୁ ଭାଇମାନେ ତାଙ୍କୁ ସହଯୋଗ କରୁଛନ୍ତି ପ୍ରବେଶ କରିବା ପାଇଁ ତ ସେଥିପାଇଁ ଆମେ ଆଉ ଋତୁ ଥରେ ଏଇ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ସଚେତନ କରିବାକୁ ଚାହୁଁଛୁ ଜନସାଧାରଣମାନଙ୍କୁ ଆପଣମାନେ ବେଳ ଥାଉଥୁ ଆପଣମାନେ ସଜାଗ ହୁଅନ୍ତୁ ନଚେତ୍ ବାଂଲାଦେଶ ଯେଉଁ ହିଂସା ହେଉଛି ଓଡ଼ିଶାର ହେବା ବି ବହୁତ କମ୍ ସମୟ ଲାଗିବ ସେଥିପାଇଁ ଜନସାଧାରଣ ଆମେ ନିବେଦନ କରୁଛୁ ଆପଣମାନେ ସଚେତନ ହୁଅନ୍ତୁ ଗାଁ ଗାଁରେ ଯେଉଁ ଫେରିବାଲା ନାଁରେ ଅନୁପ୍ରବେଶକାରୀ ଆସୁଛନ୍ତି କେଉଁଠି ମିସ୍ତ୍ରୀ ନାଁରେ ଆସୁଛନ୍ତି କେଉଁଠି ମୁଲିଆ ନାଁରେ ଆସୁଛନ୍ତି କେଉଁଠି ମହାରଣା ନାଁରେ ଆସୁଛନ୍ତି ଆପଣ ଏ କଥାକୁ ଏ ଘଟଣାକୁ ସରକାରଙ୍କୁ ଆଗକୁ ଆଣିଛନ୍ତି ସରକାରଙ୍କୁ ଜଣାଇଛନ୍ତି ଦେଖନ୍ତୁ ସରକାରକୁ ଅତୀତରେ କହିଥିଲୁ ଏବେ ବି କହିଛୁ ଆମର ଏଇ ଯେଉଁ ଆଠ ଦଶ ଦିନ ପୂର୍ବରୁ ମଧ୍ୟ ଆମର ବୈଠକ କରିକିରି ଆମର ଯେଉଁ ଗୋଟିଏ ଟିମ୍ ଯାଇଥିଲା ବିଶ୍ୱନ୍ଧୁପର୍ଦ୍ଧ ଟିମ୍ ଯାଇଥିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ରାଜସ୍ୱ ମନ୍ତ୍ରୀ ମାନ୍ୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି ମଧ୍ୟ ଆମେ ସଚେତନ କରିଛୁ ମେମୋନୋଣ୍ଡମ୍ ଦେଇଛୁ ତୁରନ୍ତ କେମିତି ଅନୁପ୍ରବେଶକାରୀମାନଙ୍କର ଭୋଟର କାର୍ଡ଼ ଆଧାର କାର୍ଡ଼କୁ ଯାଞ୍ଚ କରାଯାଉ ଉଚିତ ପଦକ୍ଷେପ ନିଅନ୍ତୁ ଏ ପ୍ରକାର ଆମେ ସଚେତନ କରିଛୁ ଯାହା ମୂଳ ଘଟଣା ଆସୁଛି ସାମ୍ନାକୁ ଆସୁଛି ଯେ ଯେତେବେଳେ ବାଂଲାଦେଶରେ ହିଂସା ଆରମ୍ଭ ହେଲା ତା ଥିଲା ଛାତ୍ର ଆନ୍ଦୋଳନ ଛାତ୍ରମାନଙ୍କ ଅଧିକାରକୁ ନେଇ ହିଂସାଟା ଆରମ୍ଭ ହୋଇଥିଲା କିନ୍ତୁ ହିନ୍ଦୁମାନଙ୍କୁ ଆକ୍ରମଣ କରିବା ହିନ୍ଦୁ ଦେବାଦେବୀଙ୍କୁ ଆକ୍ରମଣ କରିବା ଏହା ପଛର କାରଣ କ'ଣ ଆପଣ ଭାବୁଛନ୍ତି ଦେଖନ୍ତୁ ଏ ବଡ଼ ଦୁର୍ଭାଗ୍ୟର ବିଷୟ କହିବାକୁ ଦୁଃଖ ଲାଗୁଛି ଏଇ ଯେଉଁ ପ୍ରକାର ଛାତ୍ରମାନେ ଆନ୍ଦୋଳନ କଲେ ବାଂଲାଦେଶରେ ସେ ଯେଉଁ ଡିମାଣ୍ଡ ରଖିଥିଲା ଏ ଡିମାଣ୍ଡ ମଧ୍ୟ ଫୁଲଫିଲ୍ ହେଲା କିନ୍ତୁ ପରବର୍ତ୍ତୀ ସମୟରେ କିଛି ମୌଳବାଦୀ କିଛି ଜେହାଦୀ ଆତଙ୍କବାଦୀ ଆଇଏସ୍ଆଇ ଆ ପଛରେ ଷଡ଼ଯନ୍ତ୍ର କରିଛି ଷଡ଼ଯନ୍ତ୍ର କରି ହିନ୍ଦୁମାନଙ୍କୁ ଅତ୍ୟାଚାର କରିବା ପାଇଁ ଏବଂ ଏହାଦ୍ୱାରା କ'ଣ ହେଲା ନା ହିନ୍ଦୁମାନେ ଅତ୍ୟାଚାରିତ ହେଲେ ସେମାନଙ୍କୁ ଏହି ନାଁରେ ଘୁସ୍ଫେଟିମାନେ କେମିତି ଭାରତବର୍ଷରେ ପଶିବେ ଭାରତର ରାଜନୈତିକ ଅସ୍ଥିରତା କରିବା ଭାରତବର୍ଷର ଜନସଂଖ୍ୟାକୁ ଅସନ୍ତୁଳ ଅସନ୍ତୁଳନ କରିବା ଭାରତର ଅର୍ଥନୀତିକୁ ଅସନ୍ତୁଳନ କରିବା ପାଇଁ ଇଏ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ୟା ପଛରେ ଆଇଏସ୍ଆଇ ପାକିସ୍ତାନ ଦୃଢ଼ ହାତ ରହିଛି ଏବଂ ସେମାନଙ୍କୁ ଆମେ ବିଶ୍ୱ ହିନ୍ଦୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଓଡ଼ିଶାର ସାଧାରଣ ଲୋକଙ୍କୁ କ'ଣ କହିବେ ଯେଉଁମାନଙ୍କ ପାଖକୁ ଏବେ ଅନୁପ୍ରବେଶକାରୀଙ୍କର ଆସିବାର ଆଶଙ୍କା ରହିଛି ଦେଖନ୍ତୁ ପୂର୍ବରୁ କହିଥିଲୁ ଏବେ ବି ଆଉଥରେ ଆମେ ପୁରା କରବତର ନିବେଦନ କରୁଛୁ ଜନସାଧାରଣ ସଚେତନ ହୁଅ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ ଆମର ଭାଇମାନେ ଭାଇମାନେ ଭଉଣୀମାନେ ସମସ୍ତେ ନିବେଦନ କରୁଛୁ ଆପଣମାନେ ସଚେତନ ହୁଅନ୍ତୁ ନଚେତ୍ ଆଗାମୀ ଦିନରେ ଯଦି ଆମେ ସଚେତନ ନହେବା ଯେଉଁମାନେ ଆସୁଛନ୍ତି ଅନୁପ୍ରବେଶକାରୀମାନେ ଓଡ଼ିଶାକୁ ପ୍ରବେଶ କରୁଛନ୍ତି ସୀମା ତଟବର୍ତ୍ତୀ ଦେଇ ଆସୁଛନ୍ତି ତ ସେମାନଙ୍କୁ ଆମେ ଯଦି ସଜାଗ ନ ହେବା ସେମାନଙ୍କୁ ସଚେତନ ନ ହେବା ଗାଁରେ ଗୋଟିଏ ଫେରିବାର ଆସିଲେ ବି ଆପଣ ତାକୁ ବନ୍ଦ କରନ୍ତୁ ଅବରୋଧ କରନ୍ତୁ ଜନସାଧାରଣ ସହଯୋଗ କଲେ ସରକାରକୁ ସାହାଯ୍ୟ ମିଳିବ ଓଡ଼ିଶା ସରକାର ଏକୁଟିଆ କ'ଣ କରିପାରିବ ଓଡ଼ିଶା ସରକାର ଯଦି ଆମେ ଜନସାଧାରଣମାନେ ସହଯୋଗ କରିବା ନିଶ୍ଚିତ ଓଡ଼ିଶା ସରକାର ୟା ଦିଗରେ ନିଶ୍ଚିନ୍ତ ସଫଳ ହେବେ ଧନ୍ୟବାଦ ଶୁଣୁଥିଲେ ଆମ ସହିତ ଥିଲେ ବିଶ୍ୱ ହିନ୍ଦୁ ପରିଷଦର ସହ ସମ୍ପାଦକ